ଆରମ୍ଭ ହୋଇଛି ଭାରତ ଓ ଚୀନ ମଧ୍ୟରେ ଦଶମ ସାମରିକ ସ୍ତରୀୟ ଆଲୋଚନା। ଆଲୋଚନାରେ ପୂର୍ବ ଲଦାଖରୁ ସୈନ୍ୟ ଅପସାରଣ ଉପରେ ଫୋକସ। ପୂର୍ବ ରାଜିନାମା ଅନୁସାରେ ପାଙ୍ଗାଙ୍ଗ ହ୍ରଦ ନିକଟରୁ ନିଜର ସେନା ଅପସାରଣ କରିସାରିଛି ଚୀନ। ଫେବୃଆରୀ 20 ତାରିଖ ଦିନ ଭାରତ ଓ ଚୀନ ମଧ୍ୟରେ ଆରମ୍ଭ ହୋଇଛି ଦଶମ ସାମରିକ ସ୍ତରୀୟ ବୈଠକ। ପୂର୍ବ ଲଦାଖର ହଟ୍ସ୍ପ୍ରିଙ୍ଗ, ଗୋଗ୍ରା, ଦେଶପାଙ୍ଗ ଅଞ୍ଚଳରୁ ସେନା ଅପସାରଣ କରିବା ସହିତ ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା କମାଇବା ଉପରେ ଏହି ଆଲୋଚନାରେ ଗୁରୁତ୍ୱ ଆରୋପ କରାଯିବ ବୋଲି ଜଣାପଡ଼ିଛି। ପୂର୍ବ ରାଜିନାମା ଅନୁସାରେ ପାଙ୍ଗାଙ୍ଗ ହ୍ରଦର ଉତ୍ତର ଏବଂ ଦକ୍ଷିଣ ଦିଗରୁ ସେନା ଅସ୍ତ୍ରଶସ୍ତ୍ର ଏବଂ ମିଲିଟାରୀ ବେସ୍ ହଟାଇବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବାର 2 ଦିନ ପରେ ପୁଣି ଏହି କମାଣ୍ଡର ସ୍ତରୀୟ ବୈଠକ ଆୟୋଜିତ ହୋଇଛି। ଫେବୃଆରୀ 10 ତାରିଖରୁ ଲଦାଖ ସୀମାର ପାଙ୍ଗାଙ୍ଗ ହ୍ରଦ ନିକଟରୁ ଉଭୟ ଦେଶ ନିଜ ନିଜର ସେନାକୁ ହଟାଇବା କାମ ଆରମ୍ଭ କରିଥିଲେ। ଫେବୃଆରୀ 11 ତାରିଖ ଦିନ ସଂସଦରେ ଏ ବାବଦରେ ସରକାରୀ ଭାବରେ ଘୋଷଣା କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦୀର୍ଘ 9 ମାସରୁ ଉର୍ଦ୍ଧ୍ୱ ସମୟ ଧରି ସୀମାରେ ଉଭୟ ଦେଶ ମଧ୍ୟରେ ଲାଗି ରହିଥିଲା ଉତ୍ତେଜନା। ଦଶମ ସାମରିକ ସ୍ତରୀୟ ବୈଠକରେ ଭାରତ ତରଫରୁ ଲେଫ୍ଟନାଣ୍ଟ ଜେନେରାଲ ପିଜିକେ ମେନନ ନେତୃତ୍ୱ ନେଉଥିବା ବେଳେ ଚୀନ ତରଫରୁ ନେତୃତ୍ୱ ନେଇଛନ୍ତି ପିଏଲ୍ଓ ମେଜର ଜେନେରାଲ ଲିଉ ଲିନ୍। ପୂର୍ବ ଲଦାଖର ହଟ୍ସ୍ପ୍ରିଙ୍ଗ, ଗୋଗ୍ରା, ଦେଶପାଙ୍ଗ ଅଞ୍ଚଳରୁ ସେନା ଅପସାରଣ ହେଲେ ଚୀନ ସହିତ ଲଦାଖ ସୀମାକୁ ନେଇଥିବା ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ତେଣୁ ଉଭୟ ଦେଶର ଏହି ଦଶମ ସାମରିକ ସ୍ତରୀୟ ଆଲୋଚନାର ଫଳାଫଳ ଉପରେ କେବଳ ଭାରତ ଏବଂ ଚୀନ ନୁହେଁ ବରଂ ପୁରା ବିଶ୍ୱର ନଜର ରହିଛି ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।